ସାଙ୍ଗମାନେ, ମୁଁ ରୋହନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପୁଅ ରୋହନ ଆଇଡ଼ିକୁ। ତ ଆଜି ମୋର ଭିଡ଼ିଓ ବନେଇବାର କିଛି ଦିନ ହେଇଗଲାଣି, ତଥାପି ମୋତେ ଯେତିକି ବି ଭାଇ ତୁମେମାନେ ସପୋର୍ଟ ଦେଉଛ, ମୋତେ ବହୁତ ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। କାହିଁକି ନା ଆଗରୁ ମୋତେ ମାନେ ସତ କଥା କହିତେ ଗଲେ ମୋତେ ଭିଡ଼ିଓ ବନେଇତେ ଖରାପ ଲାଗେ। କାହିଁ କହନି, ଲୋକଙ୍କ ଆଗରେ କିଏ ଗୋଟେ ଚାଲି ଆସିବ କି ମୁଁ ତାକୁ ଏଇଟା ବନେଇଦେମି କି ଇଏ କରିମି, ମୋତେ ବହୁତ ଖରାପ ଲାଗେ ଭିଡ଼ିଓ ବନେଇତେ। ମୁଁ ସେଇଥିପାଇଁ ଏତେ ଭିଡ଼ିଓ ବନାଏନି। ମାନେ ଦେଖିମି, ଭିଡ଼ିଓ ବନେଇମି, ଯେଉଁଠି ଲୋକ ନଥିବେ ସେଇଠି ଭିଡ଼ିଓ ଫିଡ଼ିଓ ବନେଇମି। କିନ୍ତୁ ବର୍ତ୍ତମାନ ମାନେ ମୋତେ ଏମିତି ଫିଲ୍ ହେଉଛି କି ମାନେ ମୁଁ ଯେଉଁ ଜାଗା ଯାଇକି ବି ଭିଡ଼ିଓ ବନେଇ ପାରିବି, ମୋର କିଛି ପ୍ରୋବ୍ଲେମ୍ ଆଉ ନାହିଁ। କାହିଁକିନା ମୋତେ ଆଜି ଏତିକି ସାହସ ଦେଇଛନ୍ତି କିଏ, କେଉଁମାନେ ଜାଣିଛ? ବାସ୍ ତମେମାନେ, ତମେ ଯେଉଁମାନେ ମୋ ଭିଡ଼ିଓ ଦେଖୁନ, ବାସ୍ ତମରି ପାଇଁ ମୁଁ ଆଜି ଏତିକି ସାହସ ପାଇପାରିଛି। ତ ଭାଇ, ଦୁଃଖର କଥା ଏତିକି ଯେ 12 ଘଣ୍ଟା ମୋତେ ଡ୍ୟୁଟି କରତେ ପଡ଼ୁଛି। ଡ୍ୟୁଟି ମାନେ ନାଇଟ୍ ଡ୍ୟୁଟି କରୁଛି। ନାଇଟ୍ ଡ୍ୟୁଟି କରିକି ଦିନରେ ବି ନିଦ ହେଉନି। କ'ଣ ପାଇଁ ନା ମୁଣ୍ଡରୁ ଭାଇ ଗୋଟିଏ ଟେନସନ୍, କେମିତି ଜଲ୍ଦି କିଛି କରିବା ପାଇଁ ପଡ଼ିବ। ଯଦି ଜଲ୍ଦି କିଛି ନ କରିବି ନା, ତାହେଲେ ମୋ ହାତରୁ ବହୁତ କିଛି ଜିନିଷ ଛାଡ଼ିଯିବ ଭାଇ। ତ ମୋର ଭାଇ ତୁମ ପାଖରେ ବାସ୍ ଗୋଟିଏ ରିକ୍ୱେଷ୍ଟ ଭାଇ, ତୁମେମାନେ ଯଦି ଚାହୁଁଥିବ ନା ମୁଁ କିଛି ଜିନିଷ ପାଇବା ଆଶାରେ କରୁଛି, ହୁଏତ ବି ତୁମ କଥା ବି ମୋର ସହମତ। ହଁ, ସମସ୍ତେ ବି ପାଇବା ଆଶାରେ କରୁଛନ୍ତି। କିଏ କେମିତି ଗାଡ଼ି କିଣିବ, କିଏ ଭଲ ଘର ଖଣ୍ଡେ କରିବ, କିଏ ଭଲ ତାଙ୍କ ବାପା ମାଆଙ୍କୁ ଭଲ ରଖିବ। ସମସ୍ତଙ୍କର ଏଇଭଳି ଆଶା। ସମସ୍ତଙ୍କର ଯେମିତି ଆଶା, ମୋର ବି ଭାଇ ସେମିତି। ତ ମୋ କହିବା କଥା ଏଇଟା କି ତୁମେ ମୋତେ ଭାଇ ଯେତିକି ସପୋର୍ଟ କରିବ, ମୁଁ ସେତେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। କାହିଁକିନା ତୁମମାନଙ୍କର ଏଇ ଛୋଟିଆ ଛୋଟିଆ ଭଲ ପାଇବା ମୋ ଜୀବନକୁ ମୋତେ ମାନେ ମୋତେ ଏତେ ଭଲ ଲାଗୁଛି ଯେ ମୁଁ କ'ଣ କହିବି ଆଉ। ସେଥିପାଇଁ ମୁଁ କହୁଛି ଭାଇ, ଦୁଃଖ ଲାଗୁଛି ଏଇଠିକି ଯେ ଭାଇ ମୋର ଘରୁ ଆସିବାର ଆଜିକି ହେଇଗଲାଣି ଗୋଟେ ମାସ, କିନ୍ତୁ ଘର କଥା ଭାଇ ବହୁତ ମନେ ପଡ଼ୁଛି। ଏମିତି ଲାଗୁଛି ଭାଇ ଛାଡ଼ିକି ସବୁ ପଳେଇବି। କିଛି ବି ଭାଇ, ସତ କଥା, ମୋତେ କିଛି ବି ଭଲ ଲାଗୁନି ଆଉ। ତ ଠିକ୍ ଅଛି, ତୁମମାନଙ୍କ ଭଲ ପାଇବା ଯେତେ ଦିନ ମୋ ପାଖରେ ଥିବ, ସେତେଦିନ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇକି ସବୁକିଛି କରୁଥିବି। ଆଉ ବର୍ତ୍ତମାନ ମୁଁ ତୁମେ ଦେଖୁଥିବ, ମୁଁ ଏଇ ସାଙ୍ଗେ ରୁମ୍ ପାଖକୁ ଯାଉଛି। ମାନେ ଏଇଟା ବର୍ଷା ହେଇଗଲେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ନୁହଁ? ଏଇଟା ମାଟି ଟିକେ ଏଇଭଳି ମାଟି ବୋଲି ଟିକେ ବର୍ଷା, ଟିକିଏ ବର୍ଷା ହେଇଗଲେ ସାଙ୍ଗେ ସାଙ୍ଗେ କାଦୁଅ ହେଇଯାଉଛି ଆଉ ପ୍ରୋବ୍ଲେମ୍ ହେଉଛି ଏଇଟା, ନହେଲେ ଆଉ କିଛି କଥା ନୁହେଁ। ତ ଆପଣମାନଙ୍କର ସେଇଭଳି ସପୋର୍ଟ ଦେଲେ ଭାଇ ହୁଏତ ମାନେ ଆପଣମାନେ ଯେତେ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ସେତେ ମୋଟିଭେଟ୍ ହେଉଛି ଭାଇ। ମୋ ଜୀବନରେ କେବେ ମୁଁ ଘରୁ ଭାଇ ଗୋଡ଼ କାଢ଼ିକି ଆସିଥିଲି ବାହାରକୁ, ଆଜି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭାଇ ବାହାରକୁ ଆସିବା। ତ ଆପଣମାନଙ୍କ ଭଲ ପାଇବା ଯେହେତୁ ମୋତେ ଯେଉଁଭଳି ଭାବରେ ଦେବେ, ମୁଁ ସେଇଭଳି ଭାବେ କିଛି କରିପାରିବି। ତ କ'ଣ କହିବି ଭାଇ, ତ କିଛି ବି ଭାଇ ବୁଝି ହେଉନି। ଏଇ ଯେଉଁ ପଛରେ ଯେଉଁ ଲୋକଟା ଗଲେନି, ସିଏ ଆମ ଓଡ଼ିଶା ଲୋକ। ସେ ହିନ୍ଦୀରେ କଥା ହେଇ ଯାଉଥିଲେ। ମୁଁ ଦେଖୁଛି, ମୁଁ ଭିଡ଼ିଓ ବନେଇକି ଯାଉଛି, ସେ କହୁଛି ଓଡ଼ିଶା ଲୋକ। ମୁଁ କହିଲି ହଁ, ଓଡ଼ିଶା ଲୋକ ଏଠି ବହୁତ ବି ଭାଇ କାମ କରୁଛନ୍ତି ଏଇ ଜାଗାର। ଭାଇ, ତମ ଭାଇ କ'ଣ କହିବି ଜାଣିପାରୁନି, କାହିଁକି ନା ବହୁତ ଟେନସନ୍ ଭାଇ ଲାଇଫ୍ରେ। ଗୋଟେ ପୁଅ ଜନ୍ମ ହେଇକି ମାନେ ଦେଖ, ପାଖରେ ପଇସା ନାହିଁ, ପକେଟ୍ର ଖଣ୍ଡିଏ ମୋବାଇଲ, ଘରର ବାପା ମାଆଙ୍କ ଆଶା ପୂରଣ କରିତେ ହେବ, ନିଜର ଜିମ୍ମେଦାରୀ ବି ଉଠେଇ ହେଉଛି। କଥା ହେଉଛି ଏତିକି। ତାପରେ ବି ମୁଁ କହୁଛି ଭାଇ, ତୁମମାନଙ୍କର ମୋ ପ୍ରତି ଯେତିକି ଭଲ ପାଇବା ରଖିଛ, ସେମିତି ଭଲ ପାଇବା ଜାରି ରଖ। ହୁଏତ ମୁଁ କିଛି ତୁମକୁ ନୂଆ ନୂଆ ଭିଡ଼ିଓ ଆକାରରେ ସବୁକିଛି ଦେଇପାରିବି। ଆଜି ମୁଁ ତୁମକୁ କେବଳ ମୋ ଲାଇଫ୍ ବିଷୟରେ କହିଲି। ଆଉ ଏତିକି କହୁଛି ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ରୋହନ, ବିଦାୟ ଦିଅନ୍ତୁ ମୋତେ, ରହିଲି। ଜୟ ଜଗନ୍ନାଥ।